ଚାଷୀ ପିଲାରେ ଯେ ମାରିଛି ମାର ଭାଗି ଦେବୁ ତାର ପଞ୍ଜାବ ଶାନ୍ତି ନାହିଁ ଲଢେଇ ବି ନା ମୁକ୍ତି ନାହିଁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର କୃଷକ ସଂଗଠନ ତରଫରୁ ଆଜି କୁଚିଣ୍ଡା ଡାକବଙ୍ଗଳାରୁ ଏକ ରାଲି ଯୋଗେ ଆସି କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି ଗତ 2021 ମସିହାରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କୁଚିଣ୍ଡା ଉପଖଣ୍ଡର ଚାଷୀ ମରୁଡ଼ିର ସମ୍ମୁଖୀନ ହୋଇଥିଲେ। ଏନେଇ ଫସଲ ବୀମା ରାଶି ପାଇବା ପାଇଁ ଅନେକ ଥର ଆନ୍ଦୋଳନ କରିଥିଲେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଓ ବୀମା କମ୍ପାନୀ ସହିତ ମଧୁ ଚନ୍ଦ୍ରିକା ହେଉ କିମ୍ବା କୃଷକମାନଙ୍କ ପ୍ରତି ଅହେତୁକ ମନୋଭାବ ହେଉ, ଚାଷୀଙ୍କୁ ଉଚିତ ପ୍ରାପ୍ୟ ମିଳିପାରିନାହିଁ। ଏନେଇ ଚାଷୀମାନେ ଦୀର୍ଘଦିନ ହେବ ଆନ୍ଦୋଳନ କରିଆସୁଥିଲେ ମଧ୍ୟ କିଛି ସୁଫଳ ପାଇ ନାହିଁ। ଏପରିପ୍ରେକ୍ଷୀରେ ଆଜି କୃଷକ ସଂଗଠନ ତରଫରୁ କୁଚିଣ୍ଡା ପୁରୁଣା ବସ୍ଷ୍ଟାଣ୍ଡ ଛକରେ ସ୍ଥାନୀୟ ବିଧାୟକ କିଶୋର ନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ନୀତିଶ ଗଙ୍ଗଦେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏକ ଦାବିପତ୍ର ସହିତ ବୀମା କମ୍ପାନୀ କିଛି ଚାଷୀଙ୍କୁ ଦେଇଥିବା ଭିକ୍ଷା ସଦୃଶ୍ୟ ବୀମା ରାଶିକୁ ଚେକ୍ ମାଧ୍ୟମରେ ଉପଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଦାନ କରିଥିଲେ ଏବଂ ଏହି ଦାନ ଟଙ୍କା ଆଗାମୀ 2024 ନିର୍ବାଚନ ବେଳେ ଖର୍ଚ୍ଚ କରିବା ପାଇଁ ଅନୁରୋଧ କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ରାଜ୍ୟ ଓ କେନ୍ଦ୍ର ସରକାର ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ସହ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଉଚିତ ଶିକ୍ଷା ଦେବେ ବୋଲି କୃଷକ ସଂଗଠନ ଚେତାବନୀ ଦେଇଛି। ତେବେ ଦେଖିବାକୁ ବାକି ରହିଲା ଉଭୟ ସରକାର ଏ ଦିଗରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। କୃଷକ ସଂଗଠନ ସେକ୍ରେଟାରୀ ଅଛେ। 2021 ମସିହାରେ ଅଜନିଆ ବର୍ଷା ସ୍ୱଳ୍ପ ବୃଷ୍ଟିପାତ ଲାଗି ପୁରା ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେନ୍ଟାକି ଚାଷୀ ଭାଇମାନେ ଦୀର୍ଘ 9 ମାସ ହେଲାନ ସେ ଆନ୍ଦୋଳନର ପିଛା ଲାଗିଛନ୍। 2-3 ଥର ଆମେ ରାସ୍ତାରୁ କଲୁନ, ଅଗଷ୍ଟ 23 ତାରିଖରୁ ଥରେ ଏନ୍ ଏଚ୍ ସ୍ୱଳ୍ପ ଥରରେ ଆମେ ରାସ୍ତାରୁ କରିଥିଲୁ ଏବଂ 19-9ରେ ସେପ୍ଟେମ୍ବର ମାସରେ ବି ଆଉ ଥରେ ଏନ୍ଏଚ୍ ମାନେ ଅବରୋଧ କରିଥିଲୁ। ଏତକ ଆମର ଦାବି ପାଇବାର ଲାଗି ଏତକ ତାର ମାନେ ସରକାର ଆମକୁ ଦେଇନି ପାରିଲେ। ଏଇଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧୁଚନ୍ଦ୍ରିକା ହେତୁ ଆଜି କମ୍ପାନୀ ଆଜି ପ୍ରୀତି ଆଜ କମ୍ପାନୀ ଆଜି ଭୂଆଁ ବୁଲଉଛେ। ଚାଷୀ ଭାଇମାନେ ଆଜି ରାଜା ରାସ୍ତାକେ ଆସିକିରି ବାରବାର ଆସିକିରି ପ୍ରତିବାଦ କରୁଛେ। ଏଖେନ୍ ଧାନଦୁଆ ଟାଇମ୍ ଅଛେ, ଧାନଦୁଆ ଟାଇମ୍ରେ ଚାଷୀ ଆସିକିରି ଏଥିରେ ବାବଦରେ ଆଜି ସମୟ ଦେଉଛେ ଏବଂ ପ୍ରତିବାଦ ଜଣାଉଛେ ଯେ ଆଗାମୀ ଦିନରେ ଏ ପ୍ରକାର ଭୁଲ ନେଇ ହେବାର କଥା। ଆଉ ଏଇଟାର ଜବାବ 2024ରେ ଦେବା ଲାଗି ଚାଷୀ ସଂଗଠନ ନିଷ୍ପତ୍ତି ନେଇଛେ। ବେଶ ନିଶ୍ଚେ କିଛି କହିବା ଲାଗି ଚାହେଁ। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।